କଲିକତାର ଇନ୍ ଗାର୍ଡ଼େନ୍ଠାରେ ଖେଳାଯାଇଥିବା ଅଠଷଠି ତମ ମ୍ୟାଚ୍ରେ ରିଙ୍କୁ ସିଂ ଛକା ଚୌକା ବର୍ଷା କରି ଲକ୍ଷ୍ନୌ ସୁପର ଜଏଣ୍ଟସର ଖେଳାଳି ଏବଂ ପ୍ରଶଂସକଙ୍କର ହୋସ୍ ଉଡ଼ାଇ ଦେଇଥିଲେ ହେଲେ ଶେଷରେ ରୋମାଞ୍ଚକର ମୁକାବିଲାରେ ବାଜି ମାରିନେଲା ଲକ୍ଷ୍ନୌ ସୁପର ଜଏଣ୍ଟସ୍ କୋଲକାତା ନାଇଟ୍ ରାଇଡର୍ସକୁ ଏକ ରନ୍ରେ ପରାସ୍ତ କରି ତୃତୀୟ ଦଳ ଭାବେ ଚଳିତ ଆଇପିଏଲ୍ର ପ୍ଲେଅଫ୍କୁ ଉନ୍ନୀତ ହୋଇଛି ଅନ୍ୟପଟେ ଏକ ରନ୍ରେ ହାରି ନିଜର ଅଭିଯାନ ଶେଷ କରିଛି କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପରଜାଇନ୍ସ ନିକୋଲାସ୍ ପୁରନ୍ଙ୍କର ଅଠାବନ ରନ୍ ଇନିଂସ୍ ବଳରେ ନିର୍ଦ୍ଧାରିତ ଓଭରରେ ଆଠ ୱିକେଟ୍ ହରାଇ ଶହେ ଛଅସ୍ତରି ରନ୍ କରିଥିଲେ ଜବାବରେ କଲିକତା ରିଙ୍କୁସିଂଙ୍କ ଅପରାଜିତ ବିସ୍ଫୋରକ ସତଷଠି ରନ୍ ଏବଂ ଜାସନ ରାଏଙ୍କର ପଇଁଚାଳିଶ ରନ୍ ବଳରେ ନିର୍ଦ୍ଧାରିତ ଓଭରରେ ସାତ ୱିକେଟ୍ ହରାଇ ଶହେ ପଞ୍ଚସ୍ତରୀ ରନ୍ କରିପାରିଥିଲା ଲକ୍ଷ୍ନୌ ପକ୍ଷରୁ ରବି ବିଷ୍ଣୋଇ এবং ইস ঠাকুর প্রত্যেক দুইটি লেখায়ে উইকেট নিয়ে শহে সতস্তরী রন বিজয় লক্ষ্য পিছা করে কলকাতা নাইট রাইডর্স দমদার আরম্ভ করে ওনার জসন রায় এবং ভেঙ্কটেশ আয়র বিস্ফোরক ব্যাটিং করে পাওয়ার প্লে একষট্টি রন থিলে। এই স্কোর আয়র চব্বিশ রন আউট হয়েছে এপরে কলকাতা ক্রমাগত উইকেট হরাই অধিনায়ক নীতিশ রণা আঠ রন আউট হয়ে পুঁথরে দলক নিরাশ করে ରେସନ ରାୟ ଅଠେଇଶ ବଲ୍ରୁ ସାତଟି ଚଉକା ଏବଂ ଏକଟି ଛକା ସହ ପଇଁଚାଳିଶ ରନ୍ କରିଥିଲେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ କୋଲକାତାର ରନ୍ ଗତି ଧିମେଇ ଯାଇଥିଲା ଏହାପରେ ରିଙ୍କୁ ସିଂ କ୍ରିଜ୍କୁ ଆସି ଦଳର ସ୍କୋରକୁ ଆଗକୁ ବଢ଼ାଇଥିଲେ ରିଙ୍କୁ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍କୁ ରୋଚକ ମଡ଼କୁ ନେଇଯାଇଥିଲେ ଶେଷରେ ଦୁଇ ଓଭରରୁ ଦଳକୁ ଚାଳିଶ ରନ୍ ଆବଶ୍ୟକତା ଥିବାବେଳେ ଉଣେଇଶତମ ଏବଂ କୋଡ଼ିଏ ତମ ଓଭରରୁ କଲିକତା ଉଣେଇଶ ଉଣେଇଶ ରନ୍ ସଂଗ୍ରହ କରିପାରିଥିଲା ରିଙ୍କ ବିସ୍ଫୋରକ ବ୍ୟାଟିଂ କରିଥିଲେ ହିଁ କଲିକତା ବିଜୟଠାରୁ ମାତ୍ର ଏକ ରନ୍ ପଛରେ ରହିଯାଇଥିଲା ସେ ତେତିଶ ବୋଲ୍ରୁ ଛଅଟି ଚୌକା ଏବଂ ଚାରିଟି ଛକା ସହ ସତଷଠି ରନ୍ରେ ଅପରାଜିତ ଥିଲେ ଲକ୍ଷ୍ନୌ ପକ୍ଷରୁ ରବି ବିଷ୍ଣୋଇ ଏବଂ ଇଏସ୍ ଠାକୁର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ